ପାଖକିଆରୀ ମଧ୍ୟରୁ 11 ଫୁଟ ଲମ୍ବର ଏକ ଅଜଗର ସାପକୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଢେଙ୍କାନାଳ ବନଖଣ୍ଡ କାମାକ୍ଷା ନଗର ପଶ୍ଚିମାଞ୍ଚଳ ରେଞ୍ଜ ଅଁଳାବେରଣୀ ଫରେଷ୍ଟ ସେକ୍ସନ ଅନ୍ତର୍ଗତ କଟକରା ଗାଁରେ ଥିବା ଏକ ଆଖୁକିଆରୀରୁ ଗୋଟିଏ 11 ଫୁଟ ଲମ୍ବର ଅଜଗର ସାପକୁ ଉଦ୍ଧାର କରାଯାଇଛି, ଯାହାକି ସ୍ଥାନୀୟ ଲୋକଙ୍କ ଠାରୁ ଖବର ପାଇବା ପରେ ଢେଙ୍କାନାଳ ଜିଲ୍ଲାର ସାପ ଉଦ୍ଧାରକାରୀ ଟିମ୍ ସଦସ୍ୟ ମହେନ୍ଦ୍ର ଭୁତିଆ ଏବଂ ତାଙ୍କ ସହିତ ନିରାକାର ସାହୁ ଓ ଆଶିଷ ମିଶ୍ର ସେଠାରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ତେବେ ଅଁଳାବେରେଣୀ ଫରେଷ୍ଟର ରମେଶ ଚନ୍ଦ୍ର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଅଜଗର ସାପଟିକୁ କଦଳୀପାଳ ନିକଟସ୍ଥ ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। କୋଟଗରା ଗ୍ରାମ ଭିତରୁ ଉଦ୍ଧାର କରାଯାଇଥିବା ପ୍ରାୟ ପାଖାପାଖି 10ରୁ 12 ଫୁଟ ହବ ଅଜଗର ସାପ, ତାକୁ ଅଁଳାବେରେଣୀ ବନପାଳଙ୍କ ଉପସ୍ଥିତିରେ ଜଙ୍ଗଲରେ ଆମେ ରିଲିଜ କରିବୁ। ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ।